Hello students, welcome to this new tutorial about history of computers, or you can say what computers now and then. What to learn in this episode? In this episode we'll learn history of computer, then we'll learn abacus, Napier's bones, Pascal line, slide rules, Jacquard's looms, difference engine and analytical engine, Hollerith machine, Mark I, ENIAC, UNIVAC, EDVAC, EDSAC, Microsoft, IBM and Apple. So the first thing is history of computer. A computer is a device which can perform quick and very accurate calculation. Since computers invented, they have undergone many changes in various ways like size, speed, technology and appearance. In the chapter 1, first lesson, I have already told you that computer never make mistake and computer works very fast. ପିଲାମାନେ ଆମେ ଜାଣିଛନ୍ତି ଯେ କମ୍ପ୍ୟୁଟର କେବେ ମଧ୍ୟ ଭୁଲ କରେ ନାହିଁ ଆଉ କମ୍ପ୍ୟୁଟର ଅତି ଶୀଘ୍ର ଭାବେ କାମ କରେ, ହଁ କି ନାହିଁ? ଆମେ ଜାଣିଛନ୍ତି ତ କମ୍ପ୍ୟୁଟର ଯେଉଁ ଆମ ପାଇଁ ଏତେ କାମ କରେ ସେ କେବେ ବି ଭୁଲ ତଥ୍ୟ ଆମଠୁ ଯଦି ନିଏ ତାହେଲେ ଆମକୁ ଭୁଲ ଉତ୍ତର ଦିଏ, ଯଦି ଆମଠୁ ଠିକ୍ ଉତ୍ତର ପ୍ରଶ୍ନ ନେଲା ବା ଠିକ୍ ତଥ୍ୟ ନେଲା ତାହେଲେ ଆମକୁ ସିଏ ସବୁବେଳେ ଠିକ୍ ଉତ୍ତର ଦେବ। ତ ସେଥିପାଇଁ ଆମ କ'ଣ କହିଲା ନା କମ୍ପ୍ୟୁଟର ଏମିତି ଗୋଟେ ମେସିନ୍ ଯିଏକି ଠିକ୍ଠାକ୍ କାମ କରେ ଆଉ ଅତି ଶୀଘ୍ର କାମ କରେ। କିନ୍ତୁ ଏଇ ଯେଉଁ କମ୍ପ୍ୟୁଟର ଗୁଡ଼ାକ କ'ଣ କହିଲା ନା ସିନ୍ସ କମ୍ପ୍ୟୁଟର ଇନଭେଣ୍ଟେଡ୍ ଦେ ହେଭ୍ ଅଣ୍ଡରଗନ୍ ମେନି ଚେଞ୍ଜେସ୍ ଇନ୍ ଭେରିୟସ୍ ୱେଜ୍ ଲାଇକ୍ ସାଇଜ୍ ସ୍ପିଡ୍ ଟେକ୍ନୋଲୋଜି ଆଣ୍ଡ ଆପିୟରାନ୍ସ। ଆମେ ଯେଉଁ କମ୍ପ୍ୟୁଟରଟା ଦେଖୁଛନ୍ତି ଆଜିକାଲି, ଆମେ ଯେଉଁ କମ୍ପ୍ୟୁଟରଟା ଦେଖୁଛନ୍ତି ସେଇଟା କ'ଣ ଗୋଟେ ଥରକେ ତିଆରି ହେଇଥିଲା କି ନା? କାରଣ କମ୍ପ୍ୟୁଟର ଯେଉଁ ତିଆରି ହେଲା, ଯେଉଁ 50 ବର୍ଷ ହେଲା ଆମର ଯେଉଁ କମ୍ପ୍ୟୁଟର ତିଆରି ହେଇ ଚାଲିଛି, ସିଏ କ'ଣ କରିଛି ନା କମ୍ପ୍ୟୁଟର ବିଭିନ୍ନ ପ୍ରକାରର ସାଇଜ୍ ଆସିଛି। ମାନେ କମ୍ପ୍ୟୁଟର ଗୁଡ଼ାକ ଆଗ ଯେଉଁ ଥିଲା ଗୋଟିଏ ଗୋଟିଏ ଘର ପରିକା କମ୍ପ୍ୟୁଟର ଥିଲା, ବହୁତ ବଡ଼ ବଡ଼ କମ୍ପ୍ୟୁଟର ଥିଲା। ସେଇ କମ୍ପ୍ୟୁଟର ଗୁଡ଼ାକ କ'ଣ ହେଲା ନା ଧୀରେ ଧୀରେ ତାର ସେପ୍, ସାଇଜ୍ ଆଉ ଟେକ୍ନୋଲୋଜି ଆଉ ଯେଉଁ ଦେଖିବାର ଯେଉଁ ଆକୃତି ଏଗୁଡ଼ା ସବୁ ଚେଞ୍ଜ ହେଇ ଆସିଛି। ଯେମିତି ଆମେ ଏଠି ଦେଖିବା ପର୍ସନାଲ କମ୍ପ୍ୟୁଟର ଗୁଡ଼ାକ କେମିତି ଚେଞ୍ଜ ହେଇ ଆସିଛି। ପ୍ରଥମେ ଏଇଭଳିଆ କମ୍ପ୍ୟୁଟର ଥିଲା, ତାପରେ ଏଇ ପରିକା ଦେଖାହେଲା, ତାପରେ ଏଇ ପରିକା ଦେଖାହେଲା, ତାପରେ ଏଇଭଳିଆ ଆସିଲା, ତାପରେ ଏଇଭଳିଆ ଆସିଲା, ତାପରେ ଏଇ ପରିକା, ତାପରେ ଏଇ ପରିକା ଆସିକି ଏଇଭଳିଆ ଆସିଛି। ଆଉ ଆଜିକାଲି ଦେଖୁଛୁ ଆମ ହାତରେ ଛୋଟ ଛୋଟ କମ୍ପ୍ୟୁଟର, ଲ୍ୟାପଟପ୍, ସୁନ୍ଦର ସୁନ୍ଦର ଟାବଲେଟ୍ ଏଇସବୁ ଆସିଗଲାଣି। ତ ଏଇ ଯେଉଁ ଆସୁଛି ଆମର ଏଇ ଯେଉଁ ଯେଉଁ କମ୍ପ୍ୟୁଟର ଗୁଡ଼ା ଦେଖୁଛନ୍ତି ଏଗୁଡ଼ାକ ଆମର ପର୍ସନାଲ କମ୍ପ୍ୟୁଟର, କିନ୍ତୁ ପ୍ରକୃତ କମ୍ପ୍ୟୁଟର ଗୁଡ଼ାକ ଆମେ ଆଜି ପଢ଼ିବା ଯେ କେମିତି କମ୍ପ୍ୟୁଟର ଗୁଡ଼ାକ ତିଆରି ହେଇଥିଲା, ସେମାନେ କେମିତି ସାଇଜ୍ ଥିଲେ, କେମିତି ସ୍ପିଡ୍ ଥିଲା, ସେମାନଙ୍କର କେଉଁ ଟେକ୍ନୋଲୋଜି ୟୁଜ୍ କରୁଥିଲେ, ସେମାନେ ଦେଖିବାକୁ କେମିତି ଥିଲେ, ଏଇସବୁ ଜିନିଷଟାକୁ ଆଜି ଆମେ ପଢ଼ିବା ଆମର ଯେଉଁ ହିଷ୍ଟ୍ରି ଅଫ୍ କମ୍ପ୍ୟୁଟରରେ। ତ ଫାର୍ଷ୍ଟ ଆମେ ପଢ଼ିବା କ'ଣ, ୱେନ୍ ଦେର୍ ୱାଜ୍ ନୋ କମ୍ପ୍ୟୁଟର। ଆମେ ତ ଆଜିକାଲି କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, କିନ୍ତୁ ଯେତେବେଳେ କମ୍ପ୍ୟୁଟର ନଥିଲା ସେତେବେଳେ କ'ଣ କରାଯାଉଥିଲା? ୱେନ୍ ଦେର୍ ୱାଜ୍ ନୋ କମ୍ପ୍ୟୁଟର ହାଉ ଦି ପିପୁଲ୍ ମେଡ୍ ଦେୟାର କାଲ୍କୁଲେସନ୍ସ। ଡ୍ୟୁରିଂ ଆନିସିଏଣ୍ଟ ଟାଇମ୍ ପିପୁଲ୍ ୟୁଜ୍ ଫିଙ୍ଗର୍ସ, ଷ୍ଟିକ୍ସ, ଷ୍ଟୋନ୍ସ, ବୋନ୍ସ ଟୁ ପରଫର୍ମ ଦି କାଲ୍କୁଲେସନ୍ସ। ସୋ ୱେନ୍ ଦେର୍ ୱାଜ୍ ନୋ କମ୍ପ୍ୟୁଟର, ୱେନ୍ ଦେର୍ ୱାଜ୍ ନୋ କାଲ୍କୁଲେଟର, ଦି ପିପୁଲ୍ ଦେ ୟୁଜ୍ ଦ ଫିଙ୍ଗର୍ସ। ଜଷ୍ଟ ଲାଇକ୍ ହିୟର୍ ୟୁ କ୍ୟାନ୍ ସି ଦି ପିପୁଲ୍ ଦେ 2 + 2, ଦ୍ୟାଟ୍ ମିନ୍ ଦେର୍ ଆର୍ ଟୁ ଫିଙ୍ଗର୍ସ ଆଣ୍ଡ ହିୟର୍ ଆର୍ ଟୁ ଫିଙ୍ଗର୍ସ। ସୋ ହାଉ ଦେ କାଉଣ୍ଟ, ଦେ ୟୁଜ୍ ଦି ଫିଙ୍ଗର୍ସ, ଦ୍ୟାଟ୍ 2 + 2 ଇକ୍ୱାଲ୍ ଟୁ 4। ସୋ ଦେ ୟୁଜ୍ ଇନ୍ ଓଲ୍ଡ ଡେଜ୍, ଇଭେନ୍ ଦିସ୍ ଡେଜ୍ ଦି ପିପୁଲ୍ ହୁ ଡୁ ନଟ୍ ହାଭ୍ କାଲ୍କୁଲେଟର୍, ଦି ପିପୁଲ୍ ହୁ ଡୁ ନଟ୍ ହାଭ୍ ଇନଫ୍ ନଲେଜ୍ ଆବାଉଟ୍ ମ୍ୟାଥମେଟିକ୍ସ, ଦେ ଆର୍ ଷ୍ଟିଲ୍ ୟୁଜିଂ ଦି ଫିଙ୍ଗର୍ସ। ଇଭେନ୍ ସମ୍ ଅଫ୍ ଦି ପିପୁଲ୍ ଆର୍ ସମ୍ ଅଫ୍ ଦି ଷ୍ଟୁଡେଣ୍ଟସ୍, ୱେନ୍ ଦେ ଆର୍ ମେକିଂ ସମ୍ କାଲ୍କୁଲେସନ୍, ଦେ ଆର୍ ୟୁଜିଂ ଦେ ଆର୍ ଫିଙ୍ଗର୍ସ ଫର୍ ଦି କାଲ୍କୁଲେସନ୍ସ। ସୋ ସମ୍ ପିପୁଲ୍ ଦେ ୱେର୍ ଅଲ୍ସୋ ୟୁଜିଂ ଦି ଷ୍ଟୋନ୍ସ। ନାଓ ଦେସ୍ ଇଫ୍ ୟୁ ଗୋ ସମ୍ ପ୍ଲେସେସ୍ ୟୁ କ୍ୟାନ୍ ଅଲ୍ସୋ ଫାଇନ୍ ସମ୍ ଇଲିଟ୍ରେଟ୍ ପିପୁଲ୍, ଦେ ଆର୍ ୟୁଜିଂ ଷ୍ଟୋନ୍ସ ଫର୍ କାଉଣ୍ଟିଂ। ବଟ୍ ଇନ୍ ଓଲ୍ଡ ଡେଜ୍, ଇନ୍ ଏନିସେଣ୍ଟ ଡେଜ୍ ଦି ପିପୁଲ୍ ଦେ ଆର୍ ଅଲ୍ସୋ ୟୁଜିଂ ଦେ ୱେର୍ ଅଲ୍ସୋ ୟୁଜିଂ ସମ୍ ଷ୍ଟୋନ୍ସ ଆଣ୍ଡ ସମ୍ ବୋନ୍ସ ଆଣ୍ଡ ସମ୍ ଷ୍ଟିକ୍ସ। ସୋ ଦେର୍ ୱେର୍ ମେନି ଡିଫରେଣ୍ଟ ଟାଇପ୍ ଅଫ୍ ମେଥଡ୍ସ ଟୁ ପରଫର୍ମ ଦି କାଲ୍କୁଲେସନ୍ସ। ଦେନ୍ ୱାଟ୍ ହ୍ୟାପେଣ୍ଡ, ବିକଜ୍ ଡାଇରେକ୍ଟଲି ୟୁ କ୍ୟାନଟ୍ ଫାଇଣ୍ଡ ଦି କମ୍ପ୍ୟୁଟର। ଯେତେବେଳେ ଆମର କମ୍ପ୍ୟୁଟର ନଥିଲା ସେତେବେଳେ କ'ଣ କରୁଥିଲେ ନା କାଠିରେ ଗଣିଲେ, ତାପରେ ପଥରରେ ଗଣିଲେ ବା ଆଙ୍ଗୁଳିକୁ ନେଇକି ଗଣିଲେ, ତାପରେ କ'ଣ ଡାଇରେକ୍ଟ କମ୍ପ୍ୟୁଟର ଆସିଲା କି ନା? ତାପରେ କ'ଣ ଆସିଲା ନା ଫାର୍ଷ୍ଟରେ ଆମର ଯେଉଁ କାଲ୍କୁଲେସନ୍ ପାଇଁ ମେସିନ୍ ଆସିଲା ତା ନାଁ ହେଉଛି ଆବାକସ୍। ତ ଆବାକସ୍ଟା କ'ଣ ନା, ଲୁକ୍ ଏଟ୍ ଦିସ୍ ପିକ୍ଚର୍ସ, ହିୟର୍ ୟୁ କ୍ୟାନ୍ ଫାଇଣ୍ଡ ଦେର୍ ଆର୍ 3 ଆବାକସ୍। ୱାନ୍ ଇଜ୍ ଚାଇନିଜ୍ ଆବାକସ୍, ଦେନ୍ ଆନାଦର୍ ୱାନ୍ ଇଜ୍ ଜାପାନିଜ୍ ଆବାକସ୍, ଆଣ୍ଡ ଆନାଦର୍ ୱାନ୍ ଇଜ୍ ରଷିଆନ୍ ଆବାକସ୍। ସୋ ଫ୍ରମ୍ ଦିସ୍ ପିକ୍ଚର୍ ୟୁ ମାଇଟ୍ ହାଭ୍ ସମ୍ ଆଇଡିଆ।
sometimes you can find when you are at the primary school, you can find in your slate there were some beads and some sticks, and you can use those beads for counting. That beads inside your inside the frame of your slate is called abacus. So what is abacus? Abacus is a simple device for calculating, which consists of frames with rows and rows of wires and groups along with the beads or slate. तार अर्थ होला आमे ये जो पिक्चर को देखे आम जानपर था आबाकसटा कौन आम जो आम छोट बेले जो आम ओ आई पाठ पढ़ु एक दुई गणित शिखुले से आम पट्टार गोटे भाग में लिखापी थी समय अन्य भाग में किसी पोहला था आउ कि खाड़ी था जोटे पोहला गुड़ाक एपट सेपट गढ़ी पारे तो आम से पोहला को लेकिन आम एक दुई बा गणित शिखुले मिशाण शिखुले फेड़ शिखुले यो मेसीन टाक कहे आबाकस तो आम जो तीन प्रकार चित्र देखिए चाइनीज आबाकस एटा हो जापानीज आबाकस एटा हो रशियन आबाकस तो विभिन्न देश में विभिन्न प्रकार आबाकस या ताबकसटा हूँ गोटे डिवाइस गोटे जंत्र जोटा द्वारा कि आम कि गाणितिक काल्कुलेसन कर हिसाब निकाश कर इट इज द फर्स्ट कैलकुलेटिंग डिवाइस इन्वेंटेड बाय चाइनीज पीपल इन 16th सेंचुरी 1600 मसीहा बेलू चाइनीज मैंने प्रथम यो आबाकस मेसीन को उद्भावन करते धीरे धीरे जापानीज मैंने रशियन मैंने भारतीय मैंने आमर जो आबाकस मेसीन को व्यवहार करिवार सिखिले सो द फर्स्ट कंट्री इज चाइना वेयर द पीपल दे यूज द यूज ऑफ आबाकस इट यूज द प्लेस वैल्यू एंड काउंटिंग इन ग्रुप्स आबाकस बिकॉज ऑफ द आबाकस वी कैन फाइंड द नंबर प्लेस लाइक यूनिट्स प्लेस टेंथ प्लेस हंड्रेड्स प्लेस थाउजेंड्स प्लेस देन वी कैन ऑल्सो काउंटिंग इन ग्रुप्स सो आम आबाकस जो कौन होते ना एक एकक घर दशक घर शतक घर ये सब करने सहित आम कौन करते ग्रुप काउंट कर पार्थले दुईट ग्रुप को तीन टा ग्रुप को मिसे पार्थले गणती करके मिशाण गुणन ये सब कर आबाकस हेल्प करता आजिकल तुम जब जीव चाइनार बहुत गुडा स्कूल अच्छे जोटी की आबाकस को व्यवहार कराठ पढ़ा जाऊँ नेक्स्ट हूँ नेपियर्स बोन्स नेपियर्स बोन्स कौन थी ना नेपियर्स बोन जो आम देखुन महापुरुष से होंगे जॉन नेपियर द साइंटिस्ट सो ये जो जॉन नेपियर ये कौन करते गोटे मेसीन बाहर करते ये मेसीन टा देखा आम कहते नेपियर्स बोन्स एटि कौन हो किसी नंबर लिखाई जी 1 2 3 4 5 6 7 8 अप टू 9 लिखा है एटी मत कौन लिखाई ना 0 1 2 3 4 5 अप टू 9 लिखाई है एटी कौन अच्छी ना ये जो तो वन आठ जीरो लिखा है तार गोटे मल्टीप्लिकेशन अच्छे वन को जीरो मल्टीप्लाई करेंगे ये आसा जीरो आसो वन को वन मल्टीप्लाई कले वन आसो वन को टू मल्टीप्लाई कले टू आसो वन को थ्री मल्टीप्लाई कले तो ये कौन कर ना यो मेसीन टा थी यहाँ हमारे नेपियर्स बोन्स कहे तो नेपियर्स बोन्स इज अ फॉर्म ऑफ मल्टीप्लिकेशन टेबल ओरिजिनल मार्क्ड ऑन स्टिक्स ऑफ बोन्स एंड आइवरी दैट कुड बी अरेंज्ड टू कैरी आउट द ऑपरेशंस ऑफ मल्टीप्लिकेशन एंड डिवीजन तो ये नेपियर्स बोन्स कौन होता ना गोटे टेबुल ये आम देखुं टेबुल गार गार काट गोटे टेबुल पर जो टेबुल गुड़ाक कौथे ना आग काले जेहेतु से कौन करते ना किसी काठ व्यवहार करते किसी हाड़ व्यवहार करते बहुत धनी लोक होते से कौन करते ना हाथी दात करते तो ये हाथी दात हो काठ हो बोन हो हाड़ नहीं जो छोट छोट स्टिक भली तैयारी करके ये कौन कर नंबर लेखिकी ताको साइज गोटे फ्रेम भितर साइज कर रखाई रखला आम कैलकुलेशन मेथड व्यवहार कर पार्थले जोटा द्वारा कि आम मल्टीप्लिकेशन कर पार्थले किंबा डिविजन मध्ये कर पार्थले सो नेपियर नेपियर बोन वाज डेवलप्ड बाय जॉन नेपियर इन द ईयर 1617 1617 मसीहा रे जॉन नेपियर आम ये फोटो देखते ये जॉन नेपियर जो व्यक्ति थे सी कौन करते जॉन नेपियर्स बोन्स मेसीन बाहर करते जहाद्वारा कि आम मल्टीप्लिकेशन टेबुल देखिए आम मल्टीप्लिकेशन बा गुणन कर हरण कर जो मेसीन टाइम कहते हैं नेपियर्स बोन्स तो फास्ट आसा आबाकस आबाकस गणति शिखला मिशाण फेड़ाण सहज करें नेपियर्स बोन्स आसा नेपियर्स बोन्स कौन कर पारे ना मल्टीप्लिकेशन डिविजन गुणन और हरण करें तापर आसा पास्कालाइन पास्कालाइन मतलब देखापी ये ये कौन थी ना ये किसी डायल करने पुराने का टेलीफोन कौन ना डायल कराइपे 0 9 पर्यटन ये गोटे स्टिक भाई गोटे काठी गोटे थी ये कौन करा ना डायल कराइपा जो डायल कर मन तीन करेंगे ये तीन बोली डायल कर मिशाण कि हरण कि गुण जोटा थी तुम सी सिंबलटा नापर तापर यू तुम आउ गोटे नंबर को डायल कर तो ये डायलिंग सिस्टम थी आम टेलीफोन डायल सिस्टम जो मेसीन टाला ये मेसीन टाक कहे पास्कालाइन तो ये कौन हो पार्ला पास्कालाइन वाज अल्सो कॉल्ड एज एरिथमेटिक मेसीन
The first mechanical calculator or adding machine to be produced in any quantity and actually used. तो ये हूँ आमर कौन मेकानिकल कैलकुलेटर। मेकानिकल कैलकुलेटर आगर आगुर आमर जो आबाकस आउ गोटे जो थी आमर कौन ना थी आमर नेपियर्स बोन्स सीठी आम कौन करें हाथ में व्यवहार करते पोहला को आम हाथ में गड़े गड़े गणु करते नेपियर्स बोन को आम हाथ में एपट सेपट करी आम कैलकुलेसन करें कि यही जो आसा आमर कौन यहाँ गोटे मेकानिकल कैलकुलेटर। तो मेकानिकल कैलकुलेटर मीन्स आमर कौन हो किसी मेसीन द्वारा ऑपरेट होता है किसी स्प्रिंग लगी जोटा कि आम डायल कला से नंबर टाक नौलापर आउ गोटे नंबर को आउ गोटे डायल कला से स्प्रिंग मध्यम से नंबर टाक नहीं से ऑटोमेटिकली कैलकुलेसन कर उत्तर देखा दैट्स व्हाई इट इज कॉल्ड एज द फर्स्ट मेकानिकल कैलकुलेटर और एडिंग मशीन टू बी प्रोड्यूस्ड इन एनी क्वांटिटी एंड एक्चुअली यूज्ड। एक्चुअली कौन है ना जेकोसी गोटे बड़ नंबर को जेकोसी गोटे नंबर को देलापर आते थर नंबर देलापर से नहीं कि मिशाण करके आमको आंसर दे पाला। द पास्कलाइन वाज डिजाइंड एंड बिल्ड बाय फ्रेंच मैथमेटिशियन फिलोसोफर ब्लेज पास्कल बिटवीन 1642 एंड 1644। तो 1642 मसीह 1644 मसीह मध्य आमर जन फिलोसोफर गोटे मानसतत्वित आउ जन गणितज्ञ जहाँ नाम था ब्लेज पास्कल। तो ब्लेज पास्कल आमर ये मेसीन टाक करते इट कुड ओनली डू एडिशन एंड सब्सट्राक्शन विथ नंबर बिंग एंटर्ड बै मैनिपुलेटिंग इट्स डायल्स। तो ये जो मेसीन द्वारा कौन हो पार्ला ना आम एडिशन और सब्सट्राक्शन हो पार्ला मल्टीप्लिकेशन और डिविजन हो पार ना। तो आम ये नंबर को आम डायल कला कौन हो पार्ला ना आम किसी एडिशन और सब्सट्राक्शन हो पार्ला जहाद्वारा कि आम सहजरे मेसीन अटोमेटिकाली सी कर आम जो डायल कला से अटोमेटिकाली आमको उत्तर देखा। तो ये जो मेसीन या ना हूँ ब्लेज पास्कल ये जो फोटो देखते ये हूँ से जो फिलोसोफर आम जो कहते जो मैथमेटिशियन जी कि आम बाहर करते पास्कल मेसीन। ये जो पास्कल मेसीन कौन करा ना प्रथम थर पर मेसीन आम कैलकुलेसन हो पार्ला ता पूर्व जो आबाकस कि आम जो नेपियर्स बोन्स से गुड़ा कौन ना किसी मेसीन लग ना से आम कौन कर हाथ में अटोमेट हाथ में आमको सबगुड़ाक कम करेंट कौन जिनस अटोमेटिकाली नाला कि पास्कल लाइन में कौन होता ना आम नंबर टाक डायल करते हाथ में कि कैलकुलेसन से अटोमेटिकाली कर पार्ला। तापर आमर आसला स्लाइड रूल। स्लाइड रूल कौन है ना स्लाइड रूलटा आमर गोटे मेसीन ये देख पार्थ ये गोटे स्केल पर स्केल ऊपर किसी नंबर थी तले किसी नंबर थी तापर ये गोटे अच्छी गोटे जंत्र या कौन करा ना छोटिया स्लाइड कर मेसीन थे। तो ये आम जो स्लाइड कर नाला तले गोटे नंबर लिखा थे उपर गोटे लिखा नंबर आ गोटे मझे नंबर लिखा थे आम ये जो देखु आम जमी देखुच सपोज ये फाइव लिखा है फोर लिखा है तो आम जो फाइव अफ फोर ये मझे गोटे रेड लाइन अच्छी। तो ये जो रेड लाइन अच्छी ये फाइव को फोर को कनेक्ट कला तार अर्थ फाइव मल्टीप्लाई बाय फोर इक्वल टू 20 तार अर्थ 20 आसे। तो ये जो मेसीन आम कौन करता ना मल्टीप्लिकेसन आउ डिजन में हेल्प कर मेसीन टाक कहते हैं स्लाइड रूल। तो ये जो पार्ट आम देखते राउंड होटा को आम कौन कर घुंचे घुंचे नहीं पार्ले। तो ये जो स्केलटा अच्छे कहुच रूलर तो ये जो घुंची घुंची जेहतु जा पार्ला से कहते स्लाइड रूल। ए डिवाइस कंसिस्ट ऑफ टू लॉगरिथमिकली स्केल्ड रूल माउंटेड टू स्लाइड अलोंग विथ ईच अदर सो दैट मल्टीप्लिकेशन डिविजन एंड अदर मोर कम्प्लेक्स कंप्यूटेशन आर रिड्यूस टू मेकानिकल इक्विवेलेंस ऑफ एडिशन और सब्सट्रैक्शन। जितेबाला कौन होता ना आम कौन ना आबाकस नेपियर्स बोन्स जो बास्का लाइन थी से कौन हो पार्ला ना आम जदि किसी जिनस को मिशन कर पार्थे फेड़ कर पार्थे सहजे हो पार्ला गुणन करने नेपियर्स बोन्स कि आम जो ब्लेज पास्कल आसला जो पास्कल लाइन मेसीन आसला जो आबाकस आम कौन कर पार्थे ना सहजे आम एडिशन कर पार्थे सब्सट्रैक्शन कर पार्थे कि आम जो मल्टीप्लिकेशन करा पड़ा तालोले आमको बारंबार मिशाण करमक आंसर बाहर करा पड़ा गुणन कितु जो स्लाइड रूल आसा आम सहजे हो पार्ला कौन ना मल्टीप्लिकेशन हो पार्ला डिविजन हो पार्ला आउ जेहतु मल्टीप्लिकेशन और डिविजन हो पार्ला से आहुरी बहुत गुड़ाए जटिल कंप्यूटेशन गुड़ा जटिल गणित गुड़ा समाधान हो पार्ला आपको किए उद्भावन करते जो उद्भावन करते लोक ना हूँ आम विलियम
ऑड्रेड. सो विलियम ऑड्रेड इनवेंटेड दि स्लाइड रूल. सी के इनवेट करते इट वाज इनवेटेड इन दि अर्ली 17th सेंचुरी. सतर समस्या आरंभ बेलू ये जो महापुरुष थे विलियम ऑड्रेड. से विलियम ऑड्रेड जो मेसीन बाहर करते ना हूँ स्लाइड रूल. तो यार कि ऑटोमेटिकली हो ना यहाँ आम कौन कर पड़ता ना हाथ में यहाँ मैनुअली ही आमको घुंचे घुंचे ना पड़ता. तो आम जो स्लाइड टाक जी घुंचे घुंचे नौते से हिसाब से तल उपर मझे नंबर तलर नंबर और मझे नंबर को लेकिन सी उपर नंबर सहित जो नंबर आसूला सी कम कर पार्ला. कि कौन किसी लिमिटेड था जमीक आम कहीपर जो एक गोटे दस भितर कि एक गोटे पंद्रह भितर एक गोटे पचीस भितर सी काउंट करता ताठ बड़ नंबर हेल्ले से काल्कुलेसन कर पार ना. तापर नेक्स्ट आसा जैकवर्ड्स लूम. एक्चुअली जैकवर्ड्स लूम ये होंगे आमर जन साइंटिस्ट सी कौन ना हूँ जोसेफ जैकवर्ड. ये कौन करते दिस वाज अ मेसीन यूज फर वेबिंग क्लोथ्स एंड वाज डेवलप्ड बाय जोसेफ जैकवर्ड. ये जो मेसीन देखो ये हूँ जैकवर्ड्स लूम. ये जो जैकवर्ड्स लूम हूँ ये कौन ना गोटे लुगा बुणापे मेसीन तैयारी करते जो लुगा बुणापे जो मेसीन तैयारी करते ये गोटे कंप्यूटर नुह कि ये कंप्यूटर पर किसी खराक जगह था. दिस मेसीन गिव सम आईडिया फर द कंप्यूटर्स टू मेक ए पंच कार्ड. पंच कार्ड कहीं पंच कार्ड कौन आईडिया था जितेबाला सी कौन करते जो जैकवर्ड्स लूम रे जहाँ किसी लुगा बुणापे सी कौन करते सूता गुंथुले. सूता गुंथुले समय से कौन करते ना किसी कणा कणा कर छाड़ते कणा कणा करा द्वारा कौन होता ना विभिन्न पैटर्न रूता को नहीं विभिन्न प्रकार डिजाइन रुगा बुणा हो पार्ला विभिन्न प्रकार स्टाइल विभिन्न प्रकार डिजाइन रुगा बुणा हो पार्ला. तो यही जो मेसीन टाक देखिकी जो कंप्यूटर मैंने कंप्यूटर को जो मैंने डेभलप करते से पाखे गोटे आईडिया आसाला जो डेटा टाक जो स्टोर करने कौन करते ना पेपर में एमती किसी नंबर रखी थे जमीक आम जो ओएमआर सीट में राउंड राउंड बुलाऊन से गोटे आईडिया आसाला ये जो पेपर में जमीन लिखाई है किसी जीरो लिखाई वन लिखाई टू लिखाई तो ये मन जीरो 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 लिखार अच्छे. तो गोटे जीरो को पंच कले तो मन फास्ट में आम लाइन में देखा तो ये कौन रहा केवल जीरो रहा सेकेंड लाइन में मन रहा कहते टू रहा तापर थर्ड लाइन मन रहा थ्री टाइम पंच कराई थ्री रहा तापर रहा जीरो. तो आम जी पढ़ा ये तालोले जीरो वन थ्री जीरो तो एमती आम पढ़ी पार्थे पंच कार्ड रू. तो ये पंच कार्ड या गोटे आमको आईडिया जोगेला जोटा हूँ जैकवर्ड्स लूम. इट गिव द आईडिया ऑफ पंचिंग कॉन्सेप्ट फॉर द कंप्यूटर्स टू स्टोर द डेटा इन पंच कार्ड. ये आमर जो कहते पंच कार्ड रे आमर किसी आईडिया देता ये जो जैकवर्ड्स लूम गोटे कंप्यूटर नाला कि कंप्यूटर या किसी खोराक जोगे किसी आईडिया जोगे से आम जैकवर्ड लूम को कंप्यूटर हिस्ट्री भितर आम इनवल्व कर. नेक्स्ट आसला डिफरेंस इंजिन. डिफरेंस इंजिन आमर ये गोटे ये मेसीन आम देखुं मेसीन टाइम गोटे डिफरेंस इंजिन. सो दिस मेसीन इज कॉल्ड डिफरेंस इंजिन एंड दिस मेसीन इज डेवलप्ड बाय दिस साइंटिस्ट हुज नेम इज कॉल्ड एज चार्ल्स बेबेज. सो द डिफरेंस इंजिन डिजाइंड इन द 1822 बाय चार्ल्स बेबेज वॉज इंटेंडेड टू ऑटोमेटिकली कंप्यूट मैथमेटिकल टेबल्स व्हिच अंटिल दैट टाइम हैज बीन टीडियस कैलकुलेटर बाय हैंड एंड वर प्रोन टू एरर्स. सो दिस मेसीन इज इनवेटेड बै चार्ल्स बेबेज. ये मेसीन टाक किए उद्भावन करते ना चार्ल्स बेबेज उद्भावन करते आम आगे पढ़ी हुई इज द फादर अफ कंप्यूटर. फादर अफ कंप्यूटर मीन चार्ल्स बेबेज. आम जो कहते फादर अफ कंप्यूटर ये हूँ प्रथम कंप्यूटर जी की करते. तो ये जो गोटे कंप्यूटर कौन होता ना यहाँ कंप्यूटर टा करेन्ट रे चलू ना आम किसी मेसीन किसी करेन्ट अल्प अल्प किसी मैंने हाथ में चल हैंडल गुड़ाक अच्छे ये हैंडल को लेकिन आम काम हो पार्ला. किंतु ये जो मेसीन टाक के तैयारी करते ना 1822 मसीह सी या करते चार्ल्स बेबेज. ये मेसीन टा कौन होता ना ऑटोमेटिकली मैथमेटिकल टेबल गुडाक आम जो पणकिया गणुंट सी पणकिया गणवाप से ऑटोमेटिकली सी साहय करता सहीटा कर द्वारा कौन होता ना आम ऑटोमेटिकली जो काम गुडाक काल्कुलेसन हो पार्ला सहजे कारण आम जो मल्टीप्लिकेशन टेबुल जान दौर पणकिया जानी दौरान आम हिसाब गुडा सहजे कर. तो ये सहजे आम मल्टीप्लिकेसन हो पार्ला आउ डिजन हो पार्ला आउ या द्वारा कौन है ना जो टेडियस काल्कुलेसन जोटा कि आम कौन बहुत जटिल काल्कुलेसन गुडाक आम हाथ में जोड़ा करते जो भूल भाल हो पार्ला से अति सहजे या. तो ये हूँ डिफरेन्स इंजिन टाइम करते आम चार्ल्स बेबेज के 1822 मसीह तापर से ही लोक ही आमर जो चार्ल्स बेबेज सी कौन कले आउ गोटे मेसीन या ना दे आनालीटिकाल इंजिन. सो दि आनालीटिकाल इंजिन वाज द वर्ल्ड्स फास्ट जनरल पर्पज कंप्यूटर. तो यही जो मेसीन हम आनालीटिकाल इंजिन जो या चार्ल्स बेबेज से फास्ट जनरल पर्पज कंप्यूटर से जो आनालीटिकाल इंजिन टाक चार्ल्स बेबेज से कहि चार्ल्स बेबेज द फादर अफ कंप्यूटर. डिजाइन इन द ईयर 1837 1837 मसीह
ଏଇ ଯେଉଁ ଆନାଲିଟିକାଲ ଇଞ୍ଜିନଟାକୁ ତିଆରି କରିଥିଲେ, ୱିଚ୍ ୱାଜ୍ ୟୁଜ୍ ଫର୍ କମ୍ପ୍ଲେକ୍ସ କାଲକୁଲେସନ୍ ଲାଇକ୍ ମଲ୍ଟିପ୍ଲିକେସନ୍ ଆଣ୍ଡ ଡିଭିଜନ୍। ଏଇଟା ଦ୍ୱାରା ଆମର କ'ଣ କରାଯାଇପାରୁଥିଲା ନା ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍କୁ ଆମେ ଅତି ସହଜରେ କରିପାରୁଥିଲେ। ତ ଏଇ ଯେଉଁ ମେସିନ୍ଟା ହେଉଛି ଆମର ପ୍ରଥମ କମ୍ପ୍ୟୁଟର ଯେଉଁଟାକି ଆମର ଚାର୍ଲସ୍ ବେବେଜ୍ କରିଥିଲେ, ଆଉ ଯେଉଁଟାକି ଜେନେରାଲ୍ ପର୍ପଜ୍ରେ ବା ଆମର ଗୁଣନ ଆଉ ହରଣ କରିବା ପାଇଁ ବ୍ୟବହାର କରାଯାଇଥିଲା। ସେଥିପାଇଁ ଚାର୍ଲସ୍ ବେବେଜ୍ଙ୍କୁ କୁହାଯାଏ ଫାଦର୍ ଅଫ୍ କମ୍ପ୍ୟୁଟର ବା କମ୍ପ୍ୟୁଟରର ଜନକ କୁହାଯାଏ। ଯେଉଁ ଆନାଲିଟିକାଲ ଇଞ୍ଜିନ୍ କ'ଣ କରିଥିଲା, ବହୁତ ଆଇଡିଆ ଯୋଗାଇଥିଲା କେମିତି କମ୍ପ୍ୟୁଟର ତିଆରି କରିବ, ବା ଏଇ ଯେଉଁ କମ୍ପ୍ୟୁଟରରେ ଆମର ଯେଉଁ ଯେଉଁ କନସେପ୍ଟକୁ ୟୁଜ୍ କରାହେଉଛି ସେଇ କନସେପ୍ଟକୁ ସିଏ ଏଇଟା ମେସିନ୍ ମାଧ୍ୟମରେ ବ୍ୟବହାର କରିଥିଲେ। ତାପରେ ନେକ୍ସଟ ଆସିଲା ହଲରିଥ ମେସିନ୍। ହଲରିଥ ମେସିନ୍ ଇଏ ହେଉଛନ୍ତି ଜଣେ ବୈଜ୍ଞାନିକ ଯେଉଁ ହରମାନ ହଲରିଥ, ସିଏ ଗୋଟେ ବାହାର କରିଥିଲେ ଇଲେକ୍ଟ୍ରୋ ମେକାନିକାଲ ମେସିନ୍। ଇଲେକ୍ଟ୍ରୋ ମେକାନିକାଲ ମେସିନ୍ ମାନେ କ'ଣ ହେଉଥିଲା ନା, ଏଇଟା କରେଣ୍ଟରେ ଚାଲୁଥିଲା ଆଉ କିଛି ମେସିନ୍ ଲାଗିଥିଲା, ବା କରେଣ୍ଟରେ କିଛି ଗୋଟେ ମେସିନ୍ ଚାଲିଥିଲା। ଯେଉଁ ମେସିନ୍ଟାରେ କ'ଣ ହେଉଥିଲା ନା, ଟାବୁଲେଟିଂ ଆଣ୍ଡ ସର୍ଟିଂ ପଞ୍ଚ କାର୍ଡ଼ସ୍। ଆମେ ଆଗରୁ ଦେଖିଲେ ପଞ୍ଚ କାର୍ଡ଼ଟା କୋଉଠି ଆମର ଆମର ଦେଖିଥିଲେ ଜାକୱାର୍ଡସ୍ ଲୁମ୍ରେ ଯେଉଁ ପଞ୍ଚ କାର୍ଡ଼ କହିଥିଲେ, ସେଇ ଯେଉଁ ପଞ୍ଚ କାର୍ଡ଼ଟା କ'ଣ କରାଯାଇଥିଲା ନା, ଯେଉଁ ପଞ୍ଚ କାର୍ଡ଼ରେ ଆମେ ଯେଉଁ ଡେଟା ରଖାଉଥିଲା, ଏଇ ଯେଉଁ ହଲରିଥ ମେସିନ୍ ସେ ବାହାର କଲେ। ଏଇଠି ଦେଖିପାରୁଥିବ ତମେ ପିଲାମାନେ, ଏଇଠି ଗୋଟେ ଅଛି ଗୋଟେ ନିଡିଲ୍ ପରିକା ଗୋଟେ ଲାଗିଛି ମେସିନ୍ଟାରେ, ଏଇଠି ଗୋଟେ କାର୍ଡ଼ ଦିଆହେଇଛି। ଇଏ କ'ଣ କରିପାରୁଥିଲା ନା, ତମର ଏଇଠି ଯାହା କିଛି ଡାଟା ଦିଆ ହେଉଥିଲା ତ ସେଇଟାକୁ ସେ ଏଇଠି ପଞ୍ଚ କରିପାରୁଥିଲା। ମନେକର ଏଠି ଲେଖା ହେଇଥିଲା 101, ତାହେଲେ ସେଇଠି ପଞ୍ଚ କରିପାରୁଥିଲା, 1ରେ ପଞ୍ଚ କରିଥିଲା, ତାପରେ 0ରେ ପଞ୍ଚ କରିପାରୁଥିଲା, ତାପରେ 1ରେ ପଞ୍ଚ କରିପାରୁଥିଲା। ସେମିତି ଏଇଠି କ'ଣ କରାହେଲା ନା, ଯଦି ଗୋଟେ ପଞ୍ଚ କାର୍ଡ଼କୁ ଦିଆହେଲା ତାହେଲେ ମୋତେ ସେଇଠୁ ପଢ଼ିକି ଜାଣିଦେଉଥିଲା ଯେ କେତେ ନମ୍ବରଟା ଦିଆହେଲେ ମେସିନ୍ରେ ସେ ଡିସପ୍ଲେ କରିପାରୁଥିଲା। ତ ଏଇ ଯେଉଁ ମେସିନ୍ଟା ହେଉଛି ଆମର ହଲରିଥ ମେସିନ୍, ଯେଉଁଟାରେ କ'ଣ କରାହେଉଥିଲା ନା, ଆମର ପେପର ବା ପଞ୍ଚ କାର୍ଡ଼ରେ କିଛି ଡାଟା ଷ୍ଟୋର୍ କରି ଦିଆହେଉଥିଲା, ଯାହାକୁ ସିଏ ପଢ଼ିକି ବୁଝିପାରୁଥିଲା, ବା ଯଦି ଏଇଠି କିଛି ଡେଟା ଦିଆହେଲା ତାହେଲେ ସେ ପଞ୍ଚ କାର୍ଡ଼ରେ ମଧ୍ୟ ଆମକୁ ଲେଖିକି ଦେଇପାରୁଥିଲା। ତ ଏଇଟା ଦ୍ୱାରା ଆମର କ'ଣ ହେଇପାରୁଥିଲା ନା, ଡାଟାଟାକୁ ଆମେ ପଞ୍ଚ କାର୍ଡ଼ ମାଧ୍ୟମରେ ଷ୍ଟୋର୍ କରିପାରୁଥିଲେ। ତ ଏଇଟା ହେଉଛି ହଲରିଥ ମେସିନ୍, ଯିଏକି ପ୍ରଥମ ଥର ପାଇଁ ବୋଲି ଗୋଟେ ଷ୍ଟୋରିଂ ଡିଭାଇସ୍ ୟୁଜ୍ କରିଥିଲା, ଯେଉଁଟା ହେଉଛି ଆମର ପଞ୍ଚ କାର୍ଡ଼। ତାପରେ ଆସିଲା ମାର୍କ 1, ଏ ପ୍ରୋଗ୍ରାମେବୁଲ ଇଲେକ୍ଟ୍ରୋ ମେକାନିକାଲ କାଲକୁଲେଟର ଡିଜାଇନ୍ ବାଇ ପ୍ରଫେସର ହୱାର୍ଡ ଆଇକିନ୍। ଏଇଠି କ'ଣ ହେଇଥିଲା ନା, ଆଗରୁ ଯେତେକ ଆମେ ଯେଉଁ କମ୍ପ୍ୟୁଟର ଦେଖିଥିଲେ ସେଗୁଡ଼ାକ ଭିତରେ କ'ଣ ନା, କାହା ପାଖରେ ମଧ୍ୟ କିଛି ପ୍ରୋଗ୍ରାମ ନଥିଲା, ସବୁଗୁଡ଼ାକ କ'ଣ ହେଉଥିଲା ନା ମେକାନିକାଲି କରାହେଉଥିଲା। କିନ୍ତୁ ଏଇଠି କ'ଣ ହେଉଥିଲା ନା, ପ୍ରୋଗ୍ରାମ ବି ଥିଲା ଆଉ ଇଲେକ୍ଟ୍ରିକରେ ଚାଲୁଥିଲା ଆଉ କିଛି ମେସିନ୍ ମଧ୍ୟ ଲାଗିଥିଲା। ଏଇ ଯେଉଁ ମେସିନ୍ ରେ ଯେଉଁ କମ୍ପ୍ୟୁଟରଟା ତିଆରି କରିଥିଲେ କି ଆମର ପ୍ରଫେସର ହୱାର୍ଡ ଆଇକିନ୍, ଇଏ ହେଉଛନ୍ତି ଯେଉଁ ମହାପୁରୁଷ, ଇଏ ହେଉଛନ୍ତି ଆମର ହୱାର୍ଡ ଆଇକିନ୍ ବା ଇଏ ଜଣେ ସାଇଣ୍ଟିଷ୍ଟ ଯିଏକି ଗୋଟେ କମ୍ପ୍ୟୁଟର ତିଆରି କରିଥିଲେ, ତା ନାଁ ହେଉଛି ମାର୍କ 1। ଏଇ ଯେଉଁ ମାର୍କ 1 କୋଉଠି ସେ ତିଆରି କରିଥିଲେ, ବିଲ୍ଡ ବା ଆଇବିଏମ୍ ଏବଂ ଇନଷ୍ଟଲ୍ଡ ଆଟ୍ ହାର୍ଭାର୍ଡ ୟୁନିଭର୍ସିଟି ଇନ୍ 1944। 1944 ମସିହାରେ ସେ କ'ଣ କରିଥିଲେ ନା, ଆଇବିଏମ୍ କମ୍ପାନୀ ଦ୍ୱାରା ସେ ତିଆରି କରିଥିଲେ, ଯେଉଁଟାକି ହାର୍ଭାର୍ଡରେ ରଖାଯାଇଥିଲା। ଇଟ୍ ଜଏଣ୍ଟ 7 to 8 ଆଇଡିଙ୍ଗ ମେସିନ୍ସ ଟୁଗେଦର ଟୁ ପରଫର୍ମ 3 କାଲକୁଲେସନ୍ସ ପର୍ ସେକେଣ୍ଡ। ଆକ୍ଚୁଆଲି ଦିସ୍ ମେସିନ୍ ଇଜ୍ ନଟ୍ ୱାନ୍ ମେସିନ୍, ଦେର୍ ଆର୍ 78 ମେସିନ୍ସ। ସେ କ'ଣ କରିଥିଲେ ନା, 78 ମେସିନ୍କୁ ଜଏଣ୍ଟ କରିକି ବା 78 ମେସିନ୍କୁ ଗୋଟେ ଥର ଲଗେଇକି କାମ କରିଥିଲେ, ଯେଉଁଟାରେ କି କିଛି ଆମକୁ ଯଦି ଇନ୍ପୁଟ୍ ଦେବା ପାଇଁ ପଡ଼ୁଥିଲା ବା ଏହା ସହିତ କାମ କରିବା ପାଇଁ ଆମକୁ ଏକାଧିକ ଲୋକ ଦରକାର ପଡ଼ୁଥିଲେ। ଯେହେତୁ ଏଠି ସେ କ'ଣ କରିଥିଲେ, 78 ମେସିନ୍ ଲଗେଇଥିଲେ, ସେଥିପାଇଁ ଏଇ ଯେଉଁ ମେସିନ୍ଟା ଥିଲା ବହୁତ ବଡ଼ ଥିଲା। ଆଉ ଏଇ ଯେଉଁ 78 ମେସିନ୍ ଲଗେଇବା ଯୋଗୁଁ କ'ଣ ହେଲା ନା, କାମ ବହୁତ ସ୍ପିଡ୍ରେ ହୋଇପାରୁଥିଲା, ଯେଉଁଟା ଦ୍ୱାରା କି 3 କାଲକୁଲେସନ୍ସ ପର୍ ସେକେଣ୍ଡ। ତ ଆମର ଏଠି ଯେଉଁ ଆମେ ଯଦି କିଛି ମିଶାଣ ଦେଇପାରୁଥିଲେ ତାହେଲେ ଗୋଟେ ସେକେଣ୍ଡ ଭିତରେ ସେ 3 କାଲକୁଲେସନ୍ କରିକି ଆମକୁ ଉତ୍ତର ଦେଇପାରୁଥିଲା। ଇଟ୍ ୱାଜ୍ 51 ଫିଟ୍ ଲଙ୍ଗ୍, ତ ଏଇଟାର ଲମ୍ବା ଥିଲା 51 ଫୁଟ, ମାନେ ଗୋଟେ ଘରଠୁ ବହୁତ ଗୋଟେ ବଡ଼ ହଲ୍ରେ ଏଇଭଳିଆ ଗୋଟେ କମ୍ପ୍ୟୁଟର ରହିପାରୁଥିଲା। ଇଟ୍ ୱାଜ୍ ଦ ଫାଷ୍ଟ ଅଟୋମେଟିକାଲ କାଲକୁଲେଟିଭ୍ ମେସିନ୍ ୟୁଜ୍ ଫର୍ ଆଡିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଆଣ୍ଡ ଡିଭିଜନ୍। ଇଏ ହେଉଛି ଫାଷ୍ଟ ଅଟୋମେଟିକାଲି, ମାନେ ଆମର ଇଏ କ'ଣ କରୁଛନ୍ତି, ଆମେ ତାକୁ ଡେଟା ଦେଇଦେଲେ, ଡେଟା ଦେଲା ପରେ ସେ ଅଟୋମେଟିକାଲି ଆମେ ଆଡିସନ୍ କରିପାରୁଥିଲା, ସବଷ୍ଟ୍ରାକ୍ସନ୍ କରିପାରୁଥିଲା, ମଲ୍ଟିପ୍ଲିକେସନ୍ କରିପାରୁଥିଲା ଆଉ ଡିଭିଜନ୍ କରିପାରୁଥିଲା। ସେଥିପାଇଁ ଏଇଟା ହେଉଛି ଆମର ଫାଷ୍ଟ ଅଟୋମେଟିକାଲି କାଲକୁଲେଟିଭ୍ ମେସିନ୍। ତାପରେ ନେକ୍ସଟ ଆସିଲା ଏନିଆକ୍। ଏନିଆକ୍ ଇଜ୍ ଡେଭଲପ୍ଡ ବାଇ 2 ସାଇଣ୍ଟିଷ୍ଟ, ଦୋଜ୍ ଆର୍ କଲ୍ଡ ଜନ୍ ମସ୍ଲି ଆଣ୍ଡ ଜେପି ଏକର୍ଟ। ଏନିଆକ୍ ଷ୍ଟାଣ୍ଡ୍ ଫର୍ ଇଲେକ୍ଟ୍ରୋନିକ୍ ନ୍ୟୁମେରିକାଲ ଇଣ୍ଟିଗ୍ରେଟେଡ୍ ଆଣ୍ଡ କାଲକୁଲେଟର ଫୁଲ୍ ଫର୍ମ। ଦ ଫୁଲ୍ ଫର୍ମ ଫର୍ ଏନିଆକ୍ ଇଜ୍ ଇଲେକ୍ଟ୍ରୋନିକ୍ ନ୍ୟୁମେରିକାଲ ଇଣ୍ଟିଗ୍ରେଟେଡ୍ ଆଣ୍ଡ କାଲକୁଲେଟର। ଇଟ୍ ୱାଜ୍ ଦ ଫାଷ୍ଟ ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟର ଇନ୍ଭେଣ୍ଟେଡ୍ ବାଇ ଜେପି ଏକର୍ଟ ଆଣ୍ଡ ଜେଡବ୍ଲୁ ମସ୍ଲି ଇନ୍ 1950 ବିକଜ୍ ଅଫ୍ ମିଲିଟାରୀ ନିଡ୍ସ। ଆକ୍ଚୁଆଲି ଆମେରିକାର ଯେତେବେଳେ ମିଲିଟାରୀ ପାଇଁ କିଛି କାଲକୁଲେସନ୍ ଦରକାର ପଡ଼ିଲା, କମ୍ପ୍ଲେକ୍ସ କାଲକୁଲେସନ୍ ଯେତେବେଳେ ଦରକାର ପଡ଼ିଲା, ତାଙ୍କ ପାଇଁ ବୋଲି ଗୋଟେ ମେସିନ୍ ଆବଶ୍ୟକ ପଡ଼ିଲା। ସେଇ ଯେଉଁ ମିଲିଟାରୀ ନିଡ୍ସ ପାଇଁ ଏଇ ଦୁଇ ଜଣ ସାଇଣ୍ଟିଷ୍ଟ ଜନ୍ ମସ୍ଲି ଆଉ ଜେପି ଏକର୍ଟ ଏଇ ଦୁଇ ଜଣ କ'ଣ କଲେ, ଗୋଟେ ନୂଆ ମେସିନ୍ ତିଆରି କଲେ, ଯେଉଁ ମେସିନ୍
ମେସିନଟା କ'ଣ କରିପାରୁଥିଲା ନା, ପ୍ରଥମ ଥର ପାଇଁ ଇଲେକ୍ଟ୍ରିକାଲି ଡିଜିଟାଲ ସିଏ କମ୍ପ୍ୟୁଟର ହେଇଥିଲା। ଏଇଟା କ'ଣ ହେଇଥିଲା ନା, ଟୋଟାଲ ଇଲେକ୍ଟ୍ରୋନିକ ଆଉ ଡିଜିଟାଲ କମ୍ପ୍ୟୁଟର। ଆଗର କ'ଣ ହେଉଥିଲା ନା, ସେ ଭିତରେ କିଛି ଗୋଟେ ସବୁ ମେସିନ ଲାଗିଥିଲା, ସେ ମେସିନ ବୁଲୁଥିଲା, ତା ମେସିନ ବୁଲିକି ତା ପାଇଁ କିଛି ମାନେ ଇଲେକ୍ଟ୍ରୋ ମେକାନିକାଲ ଥିଲା। କିନ୍ତୁ ଏଇଟା କ'ଣ ଥିଲା, ଇଲେକ୍ଟ୍ରୋ ଡିଜିଟାଲ କମ୍ପ୍ୟୁଟର ହେଇଥିଲା, ମାନେ ଯୋଉଠି ଡିଜିଟାଲ ସବୁ ଗୁଡ଼ାକ କାମ ହେଇପାରୁଥିଲା। ଇଏ କେବେ ତିଆରି କରିଥିଲେ ନା, 1950 ମସିହାରେ ସେ ତିଆରି କରିଥିଲେ ଏନିଆକ କମ୍ପ୍ୟୁଟରକୁ। ତାପରେ ନେକ୍ସଟ ଆସିଲା, ସେଇ ଦୁଇ ଜଣ ହିଁ ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରିକି, ଯୋଉ ଜନ୍ ମର୍ସଲି ଆଉ ଜେପି ଏକଟ, ସିଏ ଆଉ ଥରେ ଗୋଟେ ମେସିନ ବାହାର କଲେ, ତା ନାଁ ଦେଲେ ୟୁନିଭାକ। ତ ୟୁନିଭାକ ହେଉଛି ୟୁନିଭର୍ସାଲ ଅଟୋମେଟିକ କମ୍ପ୍ୟୁଟର, ଡେଭଲପ୍ଡ ବାଇ ଜେପି ଏକଟ ଆଣ୍ଡ ଜେଡବ୍ଲ୍ୟୁ ମର୍ସଲି ଇନ୍ ଆରାଉଣ୍ଡ 1951। ଯୋଉ 1950ରେ ବାହାର କରିଥିଲେ ଇଣ୍ଡିଆକୁ, ତାପରେ ସେମାନେ ବାହାର କରିଥିଲେ 1951ରେ ବାହାର କରିଥିଲେ ଏଇ ଯୋଉ ୟୁନିଭାକ। ତ ଏଇ ୟୁନିଭାକଟା କ'ଣ କରିଥିଲା ନା, ଇଣ୍ଡିଆକୁ କମ୍ପ୍ୟୁଟରଟି ଯଥେଷ୍ଟ ଛୋଟ ଥିଲା, ଆଉ ଇଏ କ'ଣ କରିବ ନା, ଦେଖିବା ପାଇଁ ସହଜ ଥିଲା ବା ଦେଖିବା ପାଇଁ ଛୋଟ ଥିଲା, ଆଉ କାମ କରିବା ପାଇଁ ମଧ୍ୟ ସହଜ ଥିଲା, ଯୋଉଠିକି କିବୋର୍ଡ ଆଉ ମନିଟର ପରିକା ମଧ୍ୟ ସେମାନେ ଫାସିଲିଟି ଦେଇଥିଲେ। ଇଟ୍ ୱାଜ୍ ଦ ଫାଷ୍ଟ ଜେନେରାଲ ପର୍ପଜ୍ ଇଲେକ୍ଟ୍ରୋନିକ ଡିଜିଟାଲ କମ୍ପ୍ୟୁଟର, ତାମାନେ ଏଇଟା ହେଉଛି ପ୍ରଥମ ଥର ପାଇଁ ଯୋଉ ଗୋଟେ ଇଲେକ୍ଟ୍ରୋନିକ ଡିଭାଇସ୍ ବା ଇଲେକ୍ଟ୍ରୋନିକ ଡିଜିଟାଲ କମ୍ପ୍ୟୁଟର, ଯୋଉଟାକି ବିଜିନେସ୍ ଆପ୍ଲିକେସନରେ ମଧ୍ୟ ବ୍ୟବହାର କରାଯାଇଥିଲା। ଆମେରିକାରେ ଏଇ ବଢ଼ିଆ ମେସିନ୍କୁ ବହୁତ ଗୁଡ଼ାଏ ଜାଗାରେ ବ୍ୟବସାୟରେ ମଧ୍ୟ ବ୍ୟବହାର କରାଯାଇଥିଲା, ଯୋଉଟାକି ଟୋଟାଲି କମ୍ପ୍ୟୁଟରଟା ଆମର ଇଲେକ୍ଟ୍ରିକ ଚାଲୁଥିଲା ଆଉ ସେଇଟା ଆମର ଡିଜିଟାଲ ମେସିନ୍ ମଧ୍ୟ ଥିଲା। ତ ଏଇ ମେସିନ୍ଟାକୁ କହିଥିଲା ଆମର ୟୁନିଭାକ, ୟୁନିଭର୍ସାଲ ଅଟୋମେଟିକ କମ୍ପ୍ୟୁଟର। ତାପରେ ନେକ୍ସଟ ଆସିଲା ଏଡଭାକ। ଏଡଭାକ ଫୁଲ୍ ଫର୍ମ ହେଉଛି ଇଲେକ୍ଟ୍ରୋନିକ ଡିସ୍କ୍ରିଟ୍ ଭେରିଏବଲ୍ ଅଟୋମେଟିକ କମ୍ପ୍ୟୁଟର। ସୋ ଦ ଫୁଲ୍ ଫର୍ମ ଅଫ୍ ଏଡଭାକ ଇଜ୍ ଇଲେକ୍ଟ୍ରୋନିକ ଡିସ୍କ୍ରିଟ୍ ଭେରିଏବଲ୍ ଅଟୋମେଟିକ କମ୍ପ୍ୟୁଟର। ୱାଜ୍ ପ୍ରିଡିସେସର ଅଫ୍ ଏନିଆକ, ଇଟ୍ ୱାଜ୍ ବାଇନାରୀ ରାଦର ଦେନ୍ ଡେସିମାଲ ଆଣ୍ଡ ୱାଜ୍ ଡିଜାଇନ୍ଡ ଟୁ ବି ଷ୍ଟୋର୍ଡ ପ୍ରୋଗ୍ରାମ କମ୍ପ୍ୟୁଟର। ଆମର ଏଇ ଯୋଉ ଏଡଭାକ କମ୍ପ୍ୟୁଟରଟା ଥିଲା, ଇଏ ମଧ୍ୟ କ'ଣ ଦେଖିବା ପାଇଁ ବହୁତ ବଡ଼ ଥିଲା। ଇଏ କ'ଣ କରିଥିଲା ନା, ଏନିଆକ କମ୍ପ୍ୟୁଟରକୁ ବାହାର କଲା ପରେ ଏଇ କମ୍ପ୍ୟୁଟରକୁ ଆସିଥିଲା। ଏଇ କମ୍ପ୍ୟୁଟରଟାକୁ କିଏ ଉଦ୍ଭାବନ କରିଥିଲେ, ତାଙ୍କ ନାଁ ହେଉଛି ଜନ୍ ଭନ୍ ନ୍ୟୁମନ୍। ଇଏ ଯୋଉ ଲୋକ ଅଛନ୍ତି, ଏଇ ଯୋଉ ସାଇଣ୍ଟିଷ୍ଟଙ୍କ ନାଁ ହେଉଛି ଜନ୍ ଭନ୍ ନ୍ୟୁମନ୍। ଇନ୍ଭେଣ୍ଟେଡ୍ ଇଟ୍ ଇନ୍ ଦି ଇୟର 1952, 1952 ମସିହାରେ ସିଏ ତିଆରି କରିଥିଲେ ଏଇ ଯୋଉ ମେସିନ୍ଟା, ତା ନାଁ ହେଉଛି ଏଡଭାକ। ଏଇ ଯୋଉ ଏଡଭାକଟା କ'ଣ କରିପାରୁଥିଲା ନା, ବାଇନାରୀ ନମ୍ବର କେବଳ 1କୁ ଆଉ 0କୁ ନେଇକି କାମ କରିପାରୁଥିଲା। ଆଗରୁ ଯେତେକ ଆମର କମ୍ପ୍ୟୁଟର ଥିଲା ସେମାନେ କ'ଣ କରୁଥିଲେ ନା, ଡେସିମାଲ ନମ୍ବରକୁ ୟୁଜ୍ କରୁଥିଲେ। ଡେସିମାଲ ନମ୍ବର ଅର୍ଥ ହେଉଛି ଆମର 0, 1, 2, 3, 4, 5, 6, 7, 8 up to 9, ଆମେ ଯୋଉ ନମ୍ବରକୁ ପ୍ରତ୍ୟେକ ଦିନ ବ୍ୟବହାର କରୁଛନ୍ତି ସେଟା ହେଉଛି ଆମର ଡେସିମାଲ ନମ୍ବର ସିଷ୍ଟମ। କିନ୍ତୁ ଏଇ ଯୋଉ କମ୍ପ୍ୟୁଟର ସିଏ କ'ଣ କରିଥିଲା ନା, ଡେସିମାଲ ନମ୍ବର ସିଷ୍ଟମକୁ ନ ନେଇକି ସିଏ କ'ଣ କରିଥିଲା ନା, ବାଇନାରୀ ନମ୍ବରକୁ ୟୁଜ୍ କରିଥିଲା। ବାଇର ଅର୍ଥ ହେଉଛି 2, ବାଇନାରୀ ନମ୍ବରର ଅର୍ଥ ହେଉଛି 2-digit number। 2-digit number ଅର୍ଥ ହେଉଛି ଯୋଉଠିକି କେବଳ 0 ଆଉ 1କୁ ନେଇକି କାମ କରାଯାଉଥିଲା, ଯୋଉଟାକି ବାଇନାରୀ ନମ୍ବର ବିଷୟରେ ତମେ ଆଉ ଟିକେ ଆଗକୁ ଗଲେ ନେକ୍ସଟ କ୍ଲାସ ଗୁଡ଼ାକରେ ତମେ ଭଲକିନା ଜାଣିପାରିବ। ତ ଏଇ ଯୋଉ ଏଡଭାକ୍ଟଟା ହେଉଛି ଆମର ପ୍ରଥମ ବାଇନାରୀ କମ୍ପ୍ୟୁଟର। ତାପରେ ଆସିଲା ଏଡସାକ୍। ସେ ଏଡସାକ୍ କ'ଣ କଲେ ନା, ଏଡଭାକକୁ ଏଇ ଯୋଉ ଏଡଭାକ୍ଟା ଥିଲା ୟାର ହିଁ କିଛି ଚେଞ୍ଜ କରିକି ସିଏ ବାହାର କଲେ ଏଡସାକ୍। ତ ଇଲେକ୍ଟ୍ରୋନିକ ଏଡସାକର ଫୁଲ୍ ଫର୍ମ ହେଉଛି ଇଲେକ୍ଟ୍ରୋନିକ ଡିଲେ ଷ୍ଟୋରେଜ୍ ଅଟୋମେଟିକ କାଲକୁଲେଟର। ଏଡସାକର ଫୁଲ୍ ଫର୍ମ ହେଲା ଇଲେକ୍ଟ୍ରୋନିକ ଡିଲେ ଷ୍ଟୋରେଜ୍ ଅଟୋମେଟିକ କାଲକୁଲେଟର। ଇଟ୍ ଇଜ୍ ଦ ଫାଷ୍ଟ ଫୁଲ୍ ସାଇଜ୍ ଷ୍ଟୋର୍ଡ ପ୍ରୋଗ୍ରାମ କମ୍ପ୍ୟୁଟର ବିଲ୍ଡ ବାଇ ଜନ୍ ୱାନ୍ ନ୍ୟୁମନ୍ ଆରାଉଣ୍ଡ 1952। ସିଏ ସେଇ 1952ରେ ସେ କ'ଣ କଲେ ନା, ସେଇ ଯୋଉ ଏଡଭାକ କମ୍ପ୍ୟୁଟର ବାହାର କରିଥିଲେ, ଏଡଭାକ କମ୍ପ୍ୟୁଟର ପରେ ବାହାର କଲେ ଏଡସାକ କମ୍ପ୍ୟୁଟର। ସେ ଏଡସାକଟା ସେ କହିଥିଲେ ଫୁଲ୍ ସାଇଜ୍ ଷ୍ଟୋର୍ ପ୍ରୋଗ୍ରାମ। ଏଇଟାରେ କ'ଣ କରିଥିଲା ନା, ପ୍ରଥମ ଥର ପାଇଁ ବୋଲି ପ୍ରୋଗ୍ରାମକୁ ଷ୍ଟୋର୍ କରି ରଖାଯାଇଥିଲା ଆଉ ସେ ଷ୍ଟୋର୍ ପ୍ରୋଗ୍ରାମ ସେ କ'ଣ କରିଥିଲା କାମ କରିଥିଲେ। ଇଟ୍ ୱାଜ୍ ଦ ଫାଷ୍ଟ କମ୍ପ୍ୟୁଟର ଟୁ ପ୍ରୋଭାଇଡ୍ ଷ୍ଟୋରେଜ୍ କାପାସିଟି। ତ ଆ ପୂର୍ବରୁ ଯେତେକ କମ୍ପ୍ୟୁଟର ଥିଲା ସେମାନେ କିଛି କାମ କରିପାରୁଥିଲେ, କିନ୍ତୁ ସେମାନଙ୍କର ନିଜସ୍ୱ ମେମୋରି ନଥିଲା। ତା ପୂର୍ବରୁ ଯୋଉ କାମ କରୁଥିଲେ ଆମର ପଞ୍ଚ କାର୍ଡ ବା ଅନ୍ୟାନ୍ୟ ଇଲେକ୍ଟ୍ରୋନିକାଲି ସେମାନେ କାମ କରୁଥିଲେ, କିନ୍ତୁ ସେମାନେ କମ୍ପ୍ୟୁଟରରେ କିଛି ପ୍ରୋଗ୍ରାମକୁ ବା କିଛି ଡେଟାକୁ ଷ୍ଟୋର୍ କରିପାରୁ ନଥିଲେ। ତ ଏଇ ଯୋଉ ଏଡସା କମ୍ପ୍ୟୁଟର ହେଲା ପ୍ରଥମ କମ୍ପ୍ୟୁଟର ଯିଏକି ଆମର କିଛି ଡେଟାକୁ ଷ୍ଟୋର୍ କରିପାରିଲା ବା କିଛି ଷ୍ଟୋରେଜ୍ କରିକି ରଖିପାରିଲା। ଏଇଟାକୁ ଯିଏ କରିଛନ୍ତି ତାଙ୍କ ନାଁ ହେଲା ଜନ୍ ଭନ୍ ନ୍ୟୁମାନ୍। ସିଏ କେବେ ତିଆରି କରିଥିଲେ ଏଇଟାକୁ, 1952ରେ ତିଆରି କରିଥିଲେ। ତ ଏଇ ଯାଏଁ ଯେତେ ଗୁଡ଼ାଏ କମ୍ପ୍ୟୁଟର ଆସିଥିଲା ସେହି ସବୁ ଗୁଡ଼ାକ କ'ଣ କରିଥିଲା ନା, ବହୁତ ବଡ଼ ବଡ଼ କମ୍ପ୍ୟୁଟର ଥିଲା ଯୋଉଟାକି କେବଳ ସାଇଣ୍ଟିଷ୍ଟ ମାନେ ୟୁଜ୍ କରିପାରୁଥିଲେ ବା କୌଣସି ୟୁନିଭର୍ସିଟିରେ ୟୁଜ୍ କରୁଥିଲେ ବା କୌଣସି ବଡ଼ ବଡ଼ ବିଜିନେସ୍ ମାନଙ୍କର ବ୍ୟବହାର କରାଯାଇଥିଲା। ତ ୟା ଭିତରେ କ'ଣ ହେଲା ନା, ବହୁତ ବର୍ଷ ବିତିଗଲା, ତା ଭିତରେ କମ୍ପ୍ୟୁଟରକୁ ସେମାନେ କ'ଣ କରିପାରୁଥିଲେ ନା, ବହୁତ ବ୍ୟବସାୟୀମାନେ ବା ବହୁତ ସାଇଣ୍ଟିଷ୍ଟମାନେ ସେମାନେ ଚାହୁଁଥିଲେ ଯେ କମ୍ପ୍ୟୁଟରକୁ କେମିତି ଛୋଟ ସାଇଜ୍ କରାଯାଇପାରିବ, କମ୍ପ୍ୟୁଟରକୁ କେମିତି ଘରେ ଘରେ ଆଭେଲେବଲ୍ କରାହୋଇପାରିବ। ସେଥିପାଇଁ କ'ଣ କଲେ, ଅନ୍ April 4, 1975, 1975 ମସିହା April 4 ଦିନ, ଏଟ୍ ଏ ଟାଇମ୍ ୱେନ୍ ମୋଷ୍ଟ ଆମେରିକାନ୍ ୟୁଜ୍ ଟାଇପ୍ ରାଇଟର ଚାଇଲ୍ଡହୁଡ୍ ଫ୍ରେଣ୍ଡ ବିଲ୍ ଗେଟ୍ସ ଆଣ୍ଡ ପଲ୍ ଆଲେନ୍ ଫାଉଣ୍ଡ ମାଇକ୍ରୋସଫ୍ଟ, ଏ କମ୍ପାନୀ ଦାଟ୍ ମେକ୍ସ କମ୍ପ୍ୟୁଟର ସଫ୍ଟୱେୟାର।
ତ ଏଇ ଯେଉଁ 1975 ଏପ୍ରିଲ 4ରେ କ'ଣ କଲେ ନା, ଦୁଇ ଜଣ ସାଙ୍ଗ, ଇଏ ହେଉଛନ୍ତି ବିଲ୍ ଗେଟ୍ସ ଯିଏକି ୱାନ୍ ଅଫ୍ ଦି ମୋଷ୍ଟ ରିଚେଷ୍ଟ ପର୍ସନ୍ ଇନ୍ ଦି ୱାର୍ଲଡ, ଯିଏକି ପୃଥିବୀର ବଡ଼ ଧନୀ ବ୍ୟକ୍ତି ବର୍ତ୍ତମାନ, ସିଏ ତାଙ୍କର ସାଙ୍ଗ, ପିଲାବେଳର ସାଙ୍ଗ ପଲ୍ ଆଲେନ୍, ଇଏ ହେଉଛନ୍ତି ପଲ୍ ଆଲେନ୍, ସିଏ ଦୁଇ ଜଣ ମିଶିକି କ'ଣ କଲେ ନା, ସଫ୍ଟୱେୟାର କନସେପ୍ଟ, ସେ କହିଲେ ଆମେ କିଛି ଗୋଟେ ସଫ୍ଟୱେୟାର ତିଆରି କରିବା, ଯେଉଁ ସଫ୍ଟୱେୟାରଟା କ'ଣ କରିବା, କମ୍ପ୍ୟୁଟର ବ୍ୟବହାର ହେଲା ପରେ କମ୍ପ୍ୟୁଟର ସ୍ପିଡ୍ରେ କାମ କରିପାରିବ, କମ୍ପ୍ୟୁଟର ଆକାର ମଧ୍ୟ ଛୋଟ ହୋଇପାରିବ। ତ ସିଏ କ'ଣ କଲେ, ଏଇଭଳିଆ ଛୋଟ ଛୋଟ ସବୁ କମ୍ପ୍ୟୁଟର ତିଆରି କରିବା ପାଇଁ ସିଏ କଲେ। କିନ୍ତୁ ମୁଖ୍ୟତଃ ସେ ମାଇକ୍ରୋସଫ୍ଟ କମ୍ପାନୀ ସିଏ କ'ଣ କଲା ନା, ସଫ୍ଟୱେୟାର ତିଆରି କରିବାରେ ଲାଗିଲେ, ସେମାନେ ହାର୍ଡୱେୟାର ତିଆରି କରିବାର ସେମାନେ ଜାଣିନଥିଲେ। ତ ଯେହେତୁ ସେମାନେ ହାର୍ଡୱେୟାର ତିଆରି କରିବା ଜାଣିନଥିଲେ, ସେମାନେ କ'ଣ କଲେ, ଆଉ ଗୋଟେ କମ୍ପାନୀ ପାଖକୁ ଗଲେ, ଯାହା ନାଁ ହେଉଛି ଆଇବିଏମ୍। ସୋ ଇନ୍ 1980 1980 ମସିହାରେ କ'ଣ କଲେ, ମାଇକ୍ରୋସଫ୍ଟ ଫର୍ମ ଏ ପାର୍ଟନରସିପ୍ ୱିଥ୍ ଆଇବିଏମ୍। ଏ ଯେଉଁ ମାଇକ୍ରୋସଫ୍ଟ କମ୍ପାନୀ କ'ଣ କଲା ନା, ଆଇବିଏମ୍ କମ୍ପାନୀ ସହିତ କିଛି ବିଜନେସ୍ ଡିଲ୍ କରିକି ଟୁ ବଣ୍ଡଲ ମାଇକ୍ରୋସଫ୍ଟ ଅପରେଟିଂ ସିଷ୍ଟମ୍ ୱିଥ୍ ଆଇବିଏମ୍ କମ୍ପ୍ୟୁଟର। ତ ଆଇବିଏମ୍ କ'ଣ କରୁଥିଲା ନା, ହାର୍ଡୱେୟାର ତିଆରି କରିପାରୁଥିଲା, ସେ କମ୍ପ୍ୟୁଟର ହାର୍ଡୱେୟାର ତିଆରି କରିପାରୁଥିଲା, ଆଉ ମାଇକ୍ରୋସଫ୍ଟ କମ୍ପାନୀ କ'ଣ କରୁଥିଲା ନା, ଆଇବିଏମ୍ର ଯେଉଁ ହାର୍ଡୱେୟାରକୁ ଚଲାଇବା ପାଇଁ ସେ ସଫ୍ଟୱେୟାର ତିଆରି କରୁଥିଲା। ୱିଥ୍ ଦାଟ୍ ଡିଲ୍ ଆଇବିଏମ୍ ପେଡ୍ ମାଇକ୍ରୋସଫ୍ଟ ରୋୟାଲ୍ଟି ଫର୍ ଏଭ୍ରି ସେଲ୍। ତାର ଅର୍ଥ ଆଇବିଏମ୍ର ଯେଉଁ କମ୍ପ୍ୟୁଟର ତିଆରି, ସପୋଜ୍ ଏଇଟା ହେଉଛି ଗୋଟେ ଆଇବିଏମ୍ କମ୍ପ୍ୟୁଟର, ଏଇଟା ଚାଲିବା ପାଇଁ ଯେଉଁ ଅପରେଟିଂ ସିଷ୍ଟମଟା ବା ଯେଉଁ ସଫ୍ଟୱେୟାରଟା ତିଆରି ହେଉଥିଲା, ମାଇକ୍ରୋସଫ୍ଟ କମ୍ପାନୀ ତିଆରି କରୁଥିଲେ। ତ ଦୁଇ ଜଣ ଯାକ କ'ଣ କରୁଥିଲେ ନା, କମ୍ପ୍ୟୁଟରକୁ ବିକ୍ରି କରୁଥିଲେ, ବିକ୍ରି କଲା ପରେ ଯାହା କିଛି ଆସୁଥିଲେ ତାକୁ ସେମାନେ ଭାଗ କରିପାରୁଥିଲେ ବା ଭାଗ କରି ନେଉଥିଲେ। ତ ଏଇ ଯେଉଁ ମାଇକ୍ରୋସଫ୍ଟ କମ୍ପାନୀ ଆଉ ଆଇବିଏମ୍ କମ୍ପାନୀ ଯେତେବେଳେ ମାର୍କେଟକୁ ଆସିଲେ 1975 ପରଠାରୁ ବା 1980 ମସିହା ପରଠାରୁ, କମ୍ପ୍ୟୁଟର କ'ଣ ହେଲା ନା, ଘରେ ଘରେ ପହଞ୍ଚିଗଲା। କାରଣ ସେତେବେଳେ ଆଇବିଏମ୍ କମ୍ପାନୀ କ'ଣ କଲା ନା, ପର୍ସନାଲ କମ୍ପ୍ୟୁଟରକୁ ତିଆରି କଲା। ତ ଇଣ୍ଟରନ୍ୟାସନାଲ ବିଜନେସ୍, ଆଇବିଏମ୍ର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ବିଜନେସ୍, ଫୁଲ୍ ଫର୍ମ ଅଫ୍ ଆଇବିଏମ୍ ଇଜ୍ ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍ସ। ଇନ୍ ଜୁଲାଇ 1980 ମାଇକ୍ରୋସଫ୍ଟ ବିଲ୍ ଗେଟ୍ ଏଗ୍ରି ଟୁ କ୍ରିଏଟ୍ ଆନ୍ ଅପରେଟିଂ ସିଷ୍ଟମ୍ ଫର୍ ଆଇବିଏମ୍ସ ନ୍ୟୁ କମ୍ପ୍ୟୁଟର ଫର୍ ହୋମ୍ କନ୍ଜ୍ୟୁମର୍ସ, ୱିଚ୍ ଆଇବିଏମ୍ ରିଲିଜ୍ ଇନ୍ ଅଗଷ୍ଟ 12, 1981। 1981 ମସିହା ଅଗଷ୍ଟ 12 ତାରିଖ ଦିନ କ'ଣ ହେଲା ନା, ଆଇବିଏମ୍ ଗୋଟେ କମ୍ପ୍ୟୁଟର ରିଲିଜ୍ କଲା ଯେଉଁଟାକି ହୋମ୍ କନ୍ଜ୍ୟୁମର ମାନେ ଘରୋଇ ଉପଭୋକ୍ତାମାନେ ସେମାନେ କ'ଣ କରିପାରିବେ, ଯେମିତି ସେ କମ୍ପ୍ୟୁଟରକୁ ବ୍ୟବହାର କରିପାରିବେ। ଆଉ ଏଇ ଯେଉଁ କମ୍ପ୍ୟୁଟର ଯେଉଁ ବ୍ୟବହାର କରାହେଲା, ଏହା ପାଇଁ ହାର୍ଡୱେୟାରଟା ତିଆରି କରିଥିଲା ଆଇବିଏମ୍, ଆଉ ତା ପାଇଁ ଯେଉଁ ସଫ୍ଟୱେୟାରଟା ତିଆରି କରିଥିଲେ ସେ ବିଲ୍ ଗେଟ୍ଙ୍କର ମାଇକ୍ରୋସଫ୍ଟ କମ୍ପାନୀ କ'ଣ କରିଥିଲେ ନା, ସଫ୍ଟୱେୟାର ତିଆରି କରିଥିଲା। ତ ମାଇକ୍ରୋସଫ୍ଟର ସଫ୍ଟୱେୟାର ଆଉ ଆଇବିଏମ୍ର ହାର୍ଡୱେୟାରକୁ ନେଇକି ଯେଉଁ ଛୋଟ ଛୋଟ କମ୍ପ୍ୟୁଟର ହେଲା, ଯେଉଁଟାକି ଶସ୍ତା ହେଲା ଆଉ ଯେଉଁଟାକି ହୋମ୍ କନ୍ଜ୍ୟୁମର ମାନେ ବ୍ୟବହାର କରିପାରିଲେ। ତ ସେତେବେଳେ କମ୍ପ୍ୟୁଟର ଏଇଭଳିଆ ଦେଖିବାକୁ ଥିଲା 1975 ମସିହା ବେଳକୁ, ତାପରେ ଧୀରେ ଧୀରେ ଆଜିକାଲି 2020 ମସିହାରେ ଯଦି ଆମେ ଦେଖିବା, କମ୍ପ୍ୟୁଟର ବହୁତ ସଫିଷ୍ଟିକେଟେଡ୍, ବହୁତ ଲାଇଟ୍ ଆଉ ବହୁତ ପାୱାରଫୁଲ ମଧ୍ୟ ହୋଇଗଲାଣି। ଦି ଫାଷ୍ଟ ଆଇବିଏମ୍ ପିସି ରେନ୍ ଅନ୍ 4.7 ମେଗାହର୍ଜ ଇଣ୍ଟେଲ 8088 ମାଇକ୍ରୋ ପ୍ରୋସେସର। ତ ପ୍ରଥମ କମ୍ପ୍ୟୁଟର ଯେଉଁଟା ଥିଲା ଆଇବିଏମ୍ର, ସିଏ ତାର ଯେଉଁ ହାର୍ଡୱେୟାରଟା ଥିଲା, ତାର ଯେଉଁ ସିପିୟୁ ଥିଲା, ସେ ସିପିୟୁର ସ୍ପିଡ୍ ଥିଲା 4.77 ମେଗାହର୍ଜ। ତ ମେଗାହର୍ଜ ମାନେ କ'ଣ, ଏଇଟା ତମେ ଆଉ ଟିକେ ଆଗକୁ ଗଲେ ଯେତେବେଳେ ହାୟର ଷ୍ଟଡିରେ ପଢିବ ସେତେବେଳେ ତମେ ଜାଣିପାରିବ। ଆଉ ସେ ପ୍ରୋସେସର ନାଁ ଥିଲା ଇଣ୍ଟେଲ 8088 ମାଇକ୍ରୋ ପ୍ରୋସେସର। ସେ ଯେଉଁ ମାଇକ୍ରୋ ପ୍ରୋସେସର ବା ସିପିୟୁ ଯେଉଁଟାକୁ ଆମେ କହୁଛନ୍ତି ବା ବ୍ରେନ୍ ଅଫ୍ ଦି କମ୍ପ୍ୟୁଟର, ତା ନାଁ ଥିଲା ଇଣ୍ଟେଲ 8088। ସେ ସିପିୟୁଟା ଥିଲା ଇଣ୍ଟେଲ କମ୍ପାନୀର 8088, ଆଉ ତାର ସ୍ପିଡ୍ ଥିଲା 4.77 ମେଗାହର୍ଜ। ଆଉ ଏଇଟା ଥିଲା ପ୍ରଥମ ଆଇବିଏମ୍ ପିସି ଯେଉଁଟାକି ପର୍ସନାଲ କମ୍ପ୍ୟୁଟର। ତାପରେ ଆସିଲା ଆପଲ କମ୍ପ୍ୟୁଟର। ଆପଲ କମ୍ପ୍ୟୁଟର ଯଦି ଆମେ କମ୍ପାନୀ ହିଷ୍ଟ୍ରି ଦେଖିବା, ଆପଲ କମ୍ପ୍ୟୁଟର ଇନକର୍ପୋରେସନ ୱାଜ ଫାଉଣ୍ଡେଡ୍ ଅନ୍ ଏପ୍ରିଲ ଫାର୍ଷ୍ଟ 1976 ବାଇ କଲେଜ ଡ୍ରପ୍ ଆଉଟ୍ ଷ୍ଟିଭ୍ ଜବ୍ ଆଣ୍ଡ ଷ୍ଟିଭ୍ ୱୋଜନିଆକ୍। ଏଇ ଯେଉଁ ହେଉଛନ୍ତି ଆମର ଷ୍ଟିଭ୍ ଜବ୍ସ, ହି ଇଜ୍ ଦ ଫାଉଣ୍ଡର ଅଫ୍ ଆପଲ କମ୍ପ୍ୟୁଟର। ଷ୍ଟିଭ୍ ଜବ୍ସ ଆଉ ଷ୍ଟିଭ୍ ୱୋଜନିଆକ୍ ଏଇ ଦୁଇ ଜଣ ସେମାନେ କ'ଣ କଲେ, ଯେଉଁ ଆପଲ କମ୍ପ୍ୟୁଟରକୁ ତିଆରି କଲେ। ଆପଲ କମ୍ପ୍ୟୁଟର ତିଆରି କରିବା ସମୟରେ ସେ ସମୟ ପ୍ରଥମ କମ୍ପ୍ୟୁଟର ତାଙ୍କର ଏପରିକା ଥିଲା 1976ରେ, ତାପରେ ସେ ତାକୁ ଡେଭଲପ୍ କରିକି 1977 ଏପରିକା ତିଆରି କଲେ, ଏପରିକା 1980, 1983 ଏମିତି ହେଇକି ଏଇଟା 2009 ପର୍ଯ୍ୟନ୍ତ ଏପରିକା କମ୍ପ୍ୟୁଟର ଥିଲା। ତାପରେ ତମେ ଆଜିକାଲି ଯେଉଁଟା ଜାଣିପାରୁଛ ଫେମସ୍ ବ୍ରାଣ୍ଡ ଯେଉଁଟାକି ଆପଲ, ଏଇ ଯେଉଁ ଲୋଗୋ ଆମର ଥାଉଛି ଆଇଫୋନ୍, ଆଇପ୍ୟାଡ୍, ଆଇପଡ୍, ଏଇ ସବୁ ଜିନିଷ ଗୁଡ଼ାକ ସବୁ ତିଆରି କରିଥିଲା ଆପଲ କମ୍ପ୍ୟୁଟର। ତ ଆପଲ କମ୍ପ୍ୟୁଟର ବେସିକାଲି ସିଏ ମଧ୍ୟ କ'ଣ କରିପାରୁଥିଲା ନା, ପର୍ସନାଲ କମ୍ପ୍ୟୁଟରରେ ଧ୍ୟାନ ଦେଉଥିଲା, କିନ୍ତୁ ଯିଏକି ସଫିଷ୍ଟିକେଟେଡ୍ କମ୍ପ୍ୟୁଟର ଯେଉଁଟାକି ହାଇ ସ୍ପିଡ୍, ହାଇ କ୍ୱାଲିଟି ଆଉ ରହିଲା ହାଇ ପ୍ରାଇସ୍, ଏହିସବୁ ଜିନିଷକୁ ସିଏ ମେଣ୍ଟେନ୍ କରିକି ଆପଲ ଗୋଟେ ଭଲ ବ୍ରାଣ୍ଡ କରିଥିଲେ, ଯାହାର ଫାଉଣ୍ଡର ଯିଏ ହେଉଛନ୍ତି ଷ୍ଟିଭ୍ ଜବ୍। ତ ଇଏ ହେଉଛି ଆମର ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର।
ନାଓ ଆପଲ୍ ଇଜ୍ ଏ ଲିଡିଂ ମୋବାଇଲ୍ ଫୋନ୍ ପ୍ରଡ୍ୟୁସର୍। ଏବେ କ'ଣ ହେଉଛି ନା, ଆପଲ୍ ଯେଉଁ ଆମର କମ୍ପ୍ୟୁଟର ତିଆରି କରୁଥିଲା, ତାର କମ୍ପ୍ୟୁଟର ଚାଲିବା ସହିତ ଆଜିକାଲି ଯେହେତୁ ଲୋକମାନେ ମୋବାଇଲ୍ ଫୋନ୍କୁ ବେଶୀ ବ୍ୟବହାର କରୁଛନ୍ତି କମ୍ପ୍ୟୁଟର ଜାଗାରେ, ତ କମ୍ପ୍ୟୁଟର ଇଜ୍ ଅଲସୋ ମାଇକ୍ରୋ କମ୍ପ୍ୟୁଟର, ସରି ମୋବାଇଲ୍ ଫୋନ୍ ଇଜ୍ ମାଇକ୍ରୋ କମ୍ପ୍ୟୁଟର। ଏଇ ଯେଉଁ ମୋବାଇଲ୍ ଫୋନ୍ ଯେଉଁ ତିଆରି କରିବା ଭିତରେ ବହୁତ ଗୁଡ଼ାଏ କମ୍ପାନୀ ମୋବାଇଲ୍ ଫୋନ୍ ତିଆରି କରିଛନ୍ତି, କିନ୍ତୁ ତା ଭିତରେ ଲିଡିଂ ରୋଲ୍ କରିଛି ଆମର ଆପଲ୍ କମ୍ପ୍ୟୁଟର, ଯିଏକି ବହୁତ ହାଇ କ୍ୱାଲିଟିର ଆଉ ବହୁତ ସ୍ଲିମ୍ ଆଉ ବହୁତ କଷ୍ଟଲି ମୋବାଇଲ୍ ଫୋନ୍ ମଧ୍ୟ ସିଏ ତିଆରି କରୁଛନ୍ତି ଆପଲ୍ କମ୍ପ୍ୟୁଟର। ନାଓ କ୍ୱେଶ୍ଚିନ୍ସ, ୱିଚ୍ ୱାଜ୍ ଦ ଫାଷ୍ଟ କମ୍ପ୍ୟୁଟର ଟୁ ଷ୍ଟୋର୍ ଡେଟା, ୱିଚ୍ ୱାଜ୍ ଦ ଫାଷ୍ଟ ଜେନେରାଲ ପର୍ପଜ୍ କମ୍ପ୍ୟୁଟର, ହ୍ୱାଟ୍ ଆର୍ ଦ ଇନ୍ଭେନ୍ସନ୍ସ ଅଫ୍ ଚାର୍ଲସ୍ ବେବେଜ୍, ହ୍ୱାଟ୍ ଆର୍ ଦ ରିଲେସନ୍ସିପ୍ ଏମଙ୍ଗ୍ ଏନିଆକ୍ ଏଡଭାକ୍ ଏଡ୍ସା କମ୍ପ୍ୟୁଟର୍ସ, ହ୍ୱାଟ୍ ଇଜ୍ ଆବାକସ୍, ୱାଇ ଡିଡ୍ ପିପୁଲ୍ ୟୁଜ୍ ଇଟ୍, ହାଉ ଜାକ୍ୱାର୍ଡସ୍ ଲୁମ୍ ରିଲେଟେଡ୍ ଟୁ କମ୍ପ୍ୟୁଟର, ହ୍ୱାଟ୍ ଇଜ୍ ପଞ୍ଚ କାର୍ଡ, ହ୍ୱାଟ୍ ୱାଜ୍ ଦ ରିଲେସନ୍ ବିଟ୍ୱିନ୍ ମାଇକ୍ରୋସଫ୍ଟ ଆଣ୍ଡ ଆଇବିଏମ୍, ହ୍ୱାଟ୍ ଆର୍ ଦ ମେନ୍ ପ୍ରଡକ୍ଟ ଅଫ୍ ଆପଲ୍। ସୋ ଦିଜ୍ ଆର୍ ଦ କ୍ୱେଶ୍ଚିନ୍ସ। To find the answer of the questions, go back to the video, review the video again and again to get all the answer and write down all the answers in your notebook. Thank you for watching this tutorial. Your comments and feedbacks are valuable for us to improve the next episode. And please do not forget to subscribe to my channel and please click on the like button and share this video to all your friends so that all of your friends can learn the lessons smoothly to follow up your ICT textbook. Thank you very much. Have a nice day.